ମାନେ ଦୀର୍ଘ ଦିନ ପରେ ଆପଣଙ୍କ ପାଇଁ ଖୁସି ଖବର ମିଳିଛି। ଏଣିକି ସମସ୍ତ କର୍ମଚାରୀମାନଙ୍କୁ ପେନସନ୍ ମିଳିବ, ଯେମିତି ପୂର୍ବରୁ ପ୍ରାୟ ମିଳୁଥିଲା। ଆପଣ ଜାଣିଥିଲେ, 50%ର ପେନସନ୍ ମିଳୁଥିଲା। ଏବେ ମଧ୍ୟ ସରକାର ଯେଉଁ କ୍ରାଇଟେରିଆ ରଖିକି 50% ରଖିଛନ୍ତି, 50% ପେନସନ୍ ମିଳିବ। ବାକି ବଡ଼ କଥାଟା ହେଲା ଯେ ଯେଉଁମାନେ ଆପଣ ପ୍ରାନ୍ ଦଉଥିଲେ, ପ୍ରାନ୍ର ଯେଉଁ ପରସେଣ୍ଟେଜ 10% ଏବଂ ଗଭର୍ଣ୍ଣମେଣ୍ଟ ଦଉଥିଲେ, ତାହା ମଧ୍ୟ କଟି ନପାରେ ଯଦି ଆପଣ ୟୁନିଫାଇଡ୍ ପେନସନ୍କୁ ଅପସନ୍କୁ ଦେବେ। ଏଇଟା 1/4/2025ରୁ ଲାଗୁ ହେବ। ଏନେଇ ସରକାର ଗୋଟେ ନୋଟିଫିକେସନ କରିଛନ୍ତି, ମଡିଫିକେସନ ନୋଟିଫିକେସନ। ତେଣୁ କ'ଣ ଡିଟେଲ ରହିଛି, କିଭଳି ଭାବରେ କୋଉ କର୍ମଚାରୀମାନେ ସମ୍ପୂର୍ଣ୍ଣ ପେନସନ ପାଇବେ, ସେମାନଙ୍କର ପ୍ରାନ୍ କଟିବ ନାହିଁ କି କ'ଣ ରହିଛି ପ୍ରାବଧାନ, କଟିବ ନା କଟିବ ନାହିଁ, ତେଣୁ ଆମେ ଏ ବିଷୟରେ ଡିଟେଲ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦେଖନ୍ତୁ ବନ୍ଧୁମାନେ, ପ୍ରଥମ କଥା ହେଲା ଆଜି ରାଜ୍ୟ ସରକାର ଗୋଟେ ନୋଟିସ କରିଛନ୍ତି। ଏଥିରେ କି କୁହାଯାଇଛି କ'ଣ ନା ପୂର୍ବରୁ 2005ରେ ଯୋଉ ନୋଟିଫିକେସନ କରାଯାଇଥିଲା, ଏନପିଏସ୍ କରାଯାଇଥିଲା, ନ୍ୟାସନାଲ ପେନସନ ସ୍କିମ୍ କରାଯାଇଥିଲା, ଏ ଆପଣଙ୍କର ଯୋଉ ନ୍ୟୁ ପେନସନ ସ୍କିମ୍ 5ରେ ଯୋଉ ଏନପିଏସ୍ ଲାଗୁ କରାଯାଇଥିଲା, ସେଥିରେ ମଡିଫିକେସନ କରାଯାଇଛି। ସେ ନୋଟିସକୁ କ'ଣ କରାଯାଇଛି ନା ଆପଣ ଜାଣିଛନ୍ତି, ପୂର୍ବରୁ କେନ୍ଦ୍ର ସରକାର ୟୁନିଫାଇଡ ପେନସନ ସ୍କିମ୍ ବା ୟୁପିଏସ୍ ଘୋଷଣା କରିଥିଲେ। ତେଣୁ ସେଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେଇ ନୋଟିଫିକେସନକୁ ଆଧାର କରି ରାଜ୍ୟ ସରକାର ଆଜି ନୋଟିଫିକେସନ କରିଛନ୍ତି, ଯୋଉଥିରେ କୁହାଯାଇଛି ଯେ ଆପଣମାନେ ୟୁପିଏସ୍ କୁ ଅପସନ ଭାବେ ବାଛି ପାରିବେ। କୋଉ ମାସରୁ ନା ଯୋଉ ଏପ୍ରିଲ ମାସରୁ ବାଛି ପାରିବେ। ଏହାଦ୍ୱାରା କ'ଣ ହବ? ଆପଣମାନେ ଜାଣିଛନ୍ତି, ଜଣେ ୟୁପିଏସ୍ ୟୁନିଫାଇଡ ପେନସନ ସ୍କିମ୍ କି ଆସିଲା, ତାଙ୍କର ଯୋଉ କ୍ରାଇଟେରିଆ ରହିଛି ଯେ ଦୀର୍ଘ 25 ବର୍ଷ ଯୋଉ ସର୍ଭିସ ଦେଇଥିବେ, ତାଙ୍କୁ 50% ସାଲାରୀର ପେନସନ ମିଳିବ। ଯେମିତି ଆଗରୁ ଆପଣମାନେ ପାଉଥିଲେ ପେନସନ, ସେଇ ପେନସନ ମିଳିବ। କିନ୍ତୁ ବଡ କଥା ହେଲା ଯେ ଏବେ ବର୍ତ୍ତମାନ କର୍ମଚାରୀ ମାନେ, ଷ୍ଟେଟ ଗଭର୍ଣ୍ଣମେଣ୍ଟ କର୍ମଚାରୀ ମାନେ ତାଙ୍କର ସାଲାରୀର 10% ଦଉଛନ୍ତି। ତାଙ୍କର ଗ୍ରସ୍ ସାଲାରୀ 10% ପ୍ରାନ୍ ଆକାଉଣ୍ଟରେ କଟୁଛି। ଧରନ୍ତୁ ଜଣେ 50,000 ସାଲାରୀ ପାଉଛି, ତାଙ୍କର 5,000 ଟଙ୍କା ପ୍ରାନ୍ ଆକାଉଣ୍ଟରେ ପଳଉଛି, ଯୋଉଟା ଆପଣ କରିଛନ୍ତି ଏନପିଏସ୍ ରେ, ଏନପିଏସ୍ ଆକାଉଣ୍ଟରେ କଟୁଛି। ତେଣୁ ଯଦି ଜଣେ ଏମ୍ପ୍ଲୟି ଏବେ ୟୁନିଫାଇଡ ପେନସନ ସ୍କିମ୍ ଅପସନକୁ ବାଛିବ ଆର ମାସରୁ, ତାହେଲେ ତାର ସେ ପ୍ରାଣ ପଇସାଟା କଟିବ ନା ନାହିଁ, ଏଇଟା ବଡ ପ୍ରଶ୍ନ। କାହିଁକିନା ତାକୁ ତ ପେନସନ ମିଳିବ, ତେଣୁ ତାର ଆଉ ଏନପିଏସ୍ ର ଆବଶ୍ୟକତା ନାହିଁ ଡିପୋଜିଟ୍ କରିବାକୁ। ତେଣୁ ତାକୁ ବୋଧହୁଏ ସେମାନଙ୍କୁ ଆଉ ଏଇ ପଇସା ଡିପୋଜିଟ୍ କରିବାକୁ ନାହିଁ ପଡିବ ନାହିଁ ଏବଂ ଯୋଉମାନେ ଆଗରୁ ଡିପୋଜିଟ୍ କରିଥିଲେ, ତାଙ୍କର ଯୋଉ ପ୍ରୋସେସ ଅନୁସାରେ ତା ୱିଡ୍ର ମଧ୍ୟ ହେଇପାରିବ। ଏଇଭଳି ଭାବରେ ପ୍ରୋଭିଜନ ମଧ୍ୟ ରହିବ, କାହିଁକିନା କ୍ଲାରିଫାଇ ହବ ଆସନ୍ତା ମାସରେ। ଯେତେବେଳେ ଆପଣମାନେ ଅପସନ ଚୁଜ୍ କରିବେ, ସେତେବେଳେ ହିଁ ଆପଣ କ୍ଲାରିଫାଇ ହେଇପାରିବେ। ପ୍ରକୃତରେ ଯୋଉ ଆପଣ ଦଉଛନ୍ତି 10% ଆଉ ଗଭର୍ଣ୍ଣମେଣ୍ଟ 14% ମଧ୍ୟ ଆପଣଙ୍କୁ ବାନ୍ଧୁଛନ୍ତି, ସେଇଟା ପ୍ରକୃତରେ ଆଉ ଆଗକୁ ବଢିବ ନା ନାହିଁ? କାହିଁକି ନା ଯଦି ଆପଣ ୟୁନିଫାଇଡ ପେନସନ ସ୍କିମ୍ କରୁଛନ୍ତି, ଆପଣଙ୍କୁ ତ ପେନସନ ମିଳିବ, ଆଉ ଏନପିଏସ୍ ରେ ଆପଣ ରହିବେ ନାହିଁ। ତେଣୁ ସମୟ କହିବ। ତ ଆର ମାସରୁ ଆପଣ ନିଶ୍ଚିତ ଭାବରେ କ୍ଲିୟର ହେଇପାରିବେ, ଯୋଉମାନେ ୟୁନିଫାଇଡ ପେନସନ ସ୍କିମ୍ରେ ଯୋଉ ଚୁଜ୍ କରିବେ। ତେଣୁ ଆ ବିଷୟରେ ଯଦି ଆପଣମାନଙ୍କର କିଛି କମେଣ୍ଟ ଥାଏ, ନିଶ୍ଚିତ ଭାବରେ କମେଣ୍ଟ କରିବେ। Thank you. Vande Utkal Janani.